ବାର ମାସ ମକା ବେପାର ଆମେ କେନ୍ଦୁଝର ବଡ଼ ଜୟପୁର ବଡ଼ାଳି ଏପଟରୁ ମକା ସବୁ ଅଣା ହେଉଛି ଯିବା ସେଇଟା ବଡ଼ ତକଲିଫ ହେଉଛି ଦେଖିଲେ ଆପଣ ଓହ୍ଲେଇ ଏଇଟା କେମିତି ଅସୁବିଧା ହେଉଛି ଫ୍ରିଜ୍ ଆଜ୍ଞା ହେଲାଣି 3-4 ବର୍ଷ ହେଲାଣି ଖଣ୍ଡିଆ କାମ କରି ରଖିଛନ୍ତି ଏତିକି ମାଟି ପଡ଼ୁନି କି କେହି ପିଚୁ ହେଲେ ପକା ହେଇଯାଉନି ଖଣ୍ଡିଆ ଖଣ୍ଡିଆ ସବୁ ଆଉ ଯିବା ଆସିବା ପାଇଁ ଆଜ୍ଞା ଲୋକମାନେ ଉଠିବାରେ ହେଲେ ଅସୁବିଧା ହେଉଛି ଯିବା ଆସିବା ଏମିତି ଆଜ୍ଞା ଆମ କେତେ ହାଣ୍ଡିଆ ଫାଟୁଛି କେତେ ବୁଢ଼ି ଲୋକ ହେଲେ ପଡ଼ିକି ଆଣ୍ଠୁ ଗୋଡ଼ ଗୋଡ଼ ହାତ ହେଲେ ଭାଙ୍ଗୁଛି କରିବା ଆଜ୍ଞା ସେଇଟା ସରକାରକୁ ଜଣା କ'ଣ କରିବା ଲୋକ ଆପତ୍ତି ଗଲେ ହେଲେ କିଛି କରୁନି ଖଣ୍ଡିଆ ଖଣ୍ଡିଆ ଏକା ଏଟା ଆଜ୍ଞା ହେଲେ 3-4 ଲୋକ ହେଲେ ଆଗା ଉଠଉଛୁ ଗାଡ଼ିଟା ନେଉଛୁ ଆଣୁଛୁ ମୁଣ୍ଡରେ ଭୋଜ ଧରି ଯାଉଛୁ ସେ ଉପରେ ରଖୁଛୁ ଆଉ ଥରେ ଆଇକି ଭୋଜ ଧରି ଯାଉଛୁ ରାସ୍ତା ଆଜ୍ଞା କଦର୍ଯ୍ୟ ରାସ୍ତା ହଁ ବହୁତ ଖୁସି ଲାଗିଲା କାମ ବହୁତ ଚଞ୍ଚଳ ସରିବ ବୋଲି ଆମେ ଆଶା କରିଥିଲୁ କିନ୍ତୁ କାମ ମାସେ ଚାଲିଲା ପରେ 2 ମାସ ବନ୍ଦ ରହୁଛି ଆଉ ଥରେ ମାସେ ଚାଲିଲା ପରେ 2 ମାସ ବନ୍ଦ ରହୁଛି ଏମିତି ହେଇକିରି ଲୋକ ବହୁତ ଯିବା ଆସିବା ବହୁତ ଅସୁବିଧା ହେଉଛି ବହୁତ କଷ୍ଟରେ ଉଠୁଛୁ ସେପଟେ ଖସିଲା ପରେ ହେଲେ ବହୁତ କଷ୍ଟରେ ଖସିକି ଓହ୍ଲିକିରି ଯିବାକୁ ପଡ଼ୁଛି ଆଉ କାମଟା କିନ୍ତୁ ତୁରନ୍ତ ସରୁ ସରିଲେ ଲୋକଙ୍କର ଆମର ଏରିଆର ଲୋକ ସବୁଙ୍କର ସମସ୍ତଙ୍କର ସୁବିଧା ହେବ ଆଜ୍ଞା ଏଠି 50 ଖଣ୍ଡ ଗାଁ ଲୋକଙ୍କର ସୁବିଧା ହେବ ମେଡ଼ିକାଲ ଯିବା ପାଇଁ ବହୁତ ଅସୁବିଧା ହେଉଛି ଆଜ୍ଞା ବ୍ରିଜ୍ର ଅବସ୍ଥା ସବୁ କାମ ଶେଷ ହେଇ ଆସିଲା ଏପଟର କାମଟା ଖଣ୍ଡିଆ ରହିଲା ଏପଟେ ମାଟି ପକେଇକିରି ସାଇଜ୍ କରୁନାହାନ୍ତି କି ସେ ଦିବାଲ ଉଠାଇକିରି ସାଇଜ୍ କରୁନାହାନ୍ତି କି ଉଦ୍ଘାଟନ ହେଉନାହିଁ ବନ୍ଦ କରିକି କାମ ପଳାଇଛନ୍ତି ଏବେ ସବୁ ଉଦ୍ଘାଟନ ହେଇପାରୁନି କି କାମ ସରିପାରୁନି ସରକାର ଏ ଦାୟିତ୍ୱ ନେଉନାହିଁ ଏମିତି ଲୋକେ ସେପଟକୁ ଯିବାଟା ଉଠିକିରି ଯିବାଟା ବହୁତ କଷ୍ଟ ହେଉଛି ଗୋଟେ ରୋଗୀ କିଏ ବାହାରିଲା କି ଗାଁରୁ ବୋଲେ ସେ ରୋଗୀକୁ ଉଠେଇକିରି ନେବାକୁ ପଡ଼ୁଛି ସେପଟେ ନାହିଁ ତ ଗୋଟେ 15 କିଲୋମିଟର ରାସ୍ତା ବୁଲି ବୁଲି ଯିବାକୁ ବନ୍ଦ ହେଉଛି ଚାଲୁଛି ବନ୍ଦ ହେଉଛି କାହିଁକି କାମ ହେଉନି ଆଉ ତଳ ସଙ୍କଟ ଆଉ କାମ ଚାଲିଛି ଉପର ସଙ୍କଟ ପୁରା ବନ୍ଦ ଅଛି ଆଉ ଚାଲି କାମ ହେଇନି ଆଉ ଯିବା ଆସିବା ହେଇପାରୁନି ଗୋଟେ ହାତ ଧରି ନେଲେ ଜଣେ ଯାଉଛି ନହେଲେ ଯାଇପାରୁନି ଜଣେ ବୁଢ଼ା ବୁଢ଼ୀ ତ ଆଦୌ ଯାଇପାରୁନାହାନ୍ତି ଯେମିତି ଉଦ୍ଘାଟନ ଆଗେକିରି ଏତା ହେଲା ସେତେ ମନ ଖୁସି ହେଇକିରି ବେଗି ହେଇଯିବ ଆମେ ସେକାନି ବିଲବାଡ଼ି ଆମର ପୁରା ଅଛି ବିଲବାଡ଼ି ଯାଇ ରୁଆ ବସା କରିଗଲା ବେଳକୁ ସେକାନି ବିଲବାଡ଼ିରେ ହେଲେ ରୁଆ ବସା ହେଇପାରିବନି ବର୍ଷା ଆସି ନାହିଁ କେନାଲ ପାଣି ଆସିଲେ ସେକାନି ଆମେ ଆଉ ଯାଇପାରୁନି ସୁବିଧା ତ ସେକାନି ତ ରୁଆ ବସା କରିପାରୁନି ଏକେ ତାପରେ ଯିବା ଆସିବା ବରହମପୁରକୁ ଆମେ ମେଡ଼ିକାଲ ଉଜ୍ଜଳ ଯାଇପାରିବୁନି 15-20 କିଲୋମିଟର ଯିବାକୁ ପଡ଼ିବ ଆଉ ବୁଲିକିରି ଯିବାକୁ ପଡ଼ିବ ସମସ୍ୟା ଆହୁରି ଅଧିକ